ଇଏ ହେଉଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗାଁ, ଯେଉଁ ଗାଁ ଦାଣ୍ଡରେ କି ଆପଣ ଦେଖୁଛନ୍ତି ପାଖାପାଖି ଜଙ୍ଘେ ଜଙ୍ଘେ ପାଣି ସୁଅ ଚାଲୁଛି। ଦେଖୁଛନ୍ତି ସୁଅର ସ୍ରୋତ ଆପଣ ଦେଖିପାରୁଥିବେ କି ଏଠି ଯେଉଁ ବିଷ୍ଣୁପୁର ପଞ୍ଚାୟତରେ ଯେଉଁ ଘାଇ ହେଇଛି, ସେ ଘାଇର ପ୍ରଭାବରେ ଏ ନୟାବାଲି ଗାଁ ପୁରା ବର୍ତ୍ତମାନ ଜଳମଗ୍ନ ହେଇଛି। ଲୋକଙ୍କ ଘରଦ୍ୱାର ଭାଙ୍ଗିଛି, କଚ୍ଚା ଘର ମଧ୍ୟ ଭାଙ୍ଗିଛି, ତଥାପି ଏସବୁ ଅଞ୍ଚଳରେ ଲୋକମାନେ ଆଜି ପର୍ଯ୍ୟନ୍ତ ରହୁଛନ୍ତି। ଆପଣମାନେ ଦେଖନ୍ତୁ କି କେଉଁଭଳିଆ ଅବସ୍ଥାରେ ଲୋକମାନେ ଦେଖିଛନ୍ତି। ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଗାଁର ଲୋକମାନେ ଛୋଟ ଛୁଆମାନେ ସବୁ ଆସିକି ଏଠାରେ ପହଞ୍ଚିଥିଲେ, ଏବଂ ସେ କଚ୍ଚା ଘର ଯେଉଁମାନଙ୍କର ଅଛି, ଘର ଭିତରେ ପାଣି ପଶିଯାଇଛି, ତଥାପି ସେମାନେ ଘରଦ୍ୱାର ଛାଡ଼ି ଆସୁନାହାନ୍ତି। କାହିଁକି ନା ଘରଦ୍ୱାରରେ ଥିବା ସେମାନଙ୍କର ଆସବାବପତ୍ର ନଷ୍ଟ ହୋଇଯିବ। ଆମେ ଦେଖିବା ଯେଉଁ ଆମେ ଯେଉଁ ମାଉସୀ ଜଣକ ଅଛନ୍ତି, ତାଙ୍କର ସମସ୍ତ ଜିନିଷପତ୍ର ମଧ୍ୟ ଏଠି ଅଛି, ମାଉସୀ ମଧ୍ୟ ଠିଆ ହୋଇଛନ୍ତି, ତାଙ୍କ ସବୁ ଦେଖାଯାଉଛି, ଚୁଲି ମଧ୍ୟ ଦେଖାଯାଉଛି। ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, ଆମେ ଦେଖୁଛୁ କେମିତି କ'ଣ ରହୁଛନ୍ତି ବର୍ତ୍ତମାନ ଆପଣ ଦେଖୁଛ ଆଉ କେରକୁ ରହିବା ଏରକ ଜଳର ଭାସୁଛି ଆଉ କେତେବେଳେ ପାଣି ପଶିଲା ଆପଣ ଜାଣିପାରିବେ? ପାଣି ତ ପଶିଲା, କେତେବେଳେ ତ ଶୋଇଛି ଆଉ ପାଣି ପଶିଛି ଆମର ଆଉ ଜାଣିପାରିଲେନି। ସବୁ ଅଛି ଦେଖନ୍ତୁ, ସବୁ ଜିନିଷ ନା କିନ୍ତୁ ତାର ଯିବ ପକ୍କା ଘର ତ ଆମ ନାହିଁ, ଲୋକ ପକ୍କା ଘର ଅଛି, ଲୋକ ଯିଏ ଯାହା ସବୁ ହାଜର ହେଇଗଲେଣି, ଆମେ କେଇଠିକି ଯିବା? କିସ କରିବା, ଯିବା ତ ଯିବା, ମୋ ଝିଅ ତ ଯିବା, ଆଉ କିସ କରିବା ବାପ? ହଁ ମୁଁ ଜାଣିଛି, କାହାକୁ ଯିବା କୁହ? ସେଠି ତ ବାତ୍ୟା ଘର ପୋତା ହେଇଗଲେ, ଏଠି ସ୍କୁଲ ଭାସିଗଲା, ଏଠି ସ୍କୁଲର ପଳେଇଲେ, ସ୍କୁଲ ପଳେଇଲେ ସୁରକ୍ଷା କଥା ଭାବୁଛନ୍ତି, ସେଠି ସୁରକ୍ଷିତ ନୁହଁ ନା? ସେଠି ଏଇ ଯେ ସ୍କୁଲକୁ ଯାଇଲେ, ସ୍କୁଲ ବୁଡ଼ିଗଲା, ଭାସିଗଲା, ଏଠି ସେଠୁ ପଳେଇଲେ, ପଳେଇ ଯାଇକି ଆଉ ବାତ୍ୟା ଘରକୁ ଗଲେ, ବାତ୍ୟା ଯିବାକୁ ଲୋକ ଭର୍ତ୍ତି ହେଇଛନ୍ତି, ଗୋଟେ ଅଧ୍ୟୟନ କରିକି ଜାଗା ହେଲାନି ନା, ଜାଗା ହେଲାନି ଆଉ ଆସିକି ଏଇଠି ଏଠି ସେଠି ଉଞ୍ଚା ଫୁଞ୍ଚାରେ ଟିକେ ଠିଆ ହେଇଛେ। ହଁ ବାତ୍ୟା ଘରେ ବି ପାଣି ହେଇଯାଇଛି, ବାତ୍ୟା ଘରେ ବି ପାଣି ହେଇଗଲା। ଆଉ ସେ ବାତ୍ୟା ଆଶ୍ରୟସ୍ଥଳୀ କରିକି ତାହେଲେ ଲାଭ କ'ଣ ହେଲା? ସରକାର କାହିଁ କଲେ ତାହେଲେ ବାତ୍ୟା ଆଶ୍ରୟସ୍ଥଳୀ? ଯଦି ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ପାଣି ପଶି ଯାଉଛି ସେ ନା ନା ସେ ତଳେ ହେଇଥିଲା, ପାଣିଟା ତଳେ ହେଇଥିଲା, ସେଇଥିପାଇଁ ପୁଣି ସେ ପଞ୍ଚାୟତ ଅଫିସ ଆମର ପଞ୍ଚାୟତ ଅଫିସକୁ ସବୁ ଲୋକ ଯିବା ପାଇଁ କହିଲେ, ସେମାନେ ସବୁ ଗଲେ ଆଉ। କେମିତି କ'ଣ ରହୁଛନ୍ତି ବର୍ତ୍ତମାନ? ପାଣି ତ ବଢୁଛି, ହଠାତ୍ ପଶିଲା ପାଣି ବନ୍ଦ କ'ଣ କରିବେ? ସେରକୁ ଯେରକୁ ଅଛେ ସେରକୁ ଆଉ କ'ଣ, କୁଆଡ଼େ ଯିବ ଆମେ? ତଳ ଗହିରା ଅଞ୍ଚଳ ଲୋକ ଆମେ କାଡ଼ ଆଉ ଯିବା? ଆଜ୍ଞା ହଁ ବହୁତ ଅଛନ୍ତି ଆଜ୍ଞା, ସେମାନଙ୍କ ପାଇଁ କାହିଁ ବ୍ୟବସ୍ଥା କରା ହେଉନି? ପକ୍କା ଘର, ନଈକୂଳିଆ ଘର ଜାଣିଛନ୍ତି ସରକାର, ସେମାନେ ବିପଦରେ ପଡ଼ିବେ, କାହିଁକି ସେମାନଙ୍କୁ ପକ୍କା ଘର ଯୋଗାଇ ଦେଉନାହାନ୍ତି? ସେଇଟା ତ ସରକାରଙ୍କ କତର କଥା, ଆମେ କ'ଣ କରିପାରିବା? ଆମେ ତ କିଛି କରିପାରିବା। ଏବେ ସିରିଏଲ ଘର ହଉଛି ଇନ୍ଦିରାବାସ ଘର, ତେଣୁ ଆମ ସିରିଏଲ ନାହିଁ ବୋଲିକି ଆମ ପାଖା ଘର ପାଇନାହିଁ। ଆମ ମୋ ଜନ୍ମ କତିରୁ ମୁଁ ଇନ୍ଦିରାବାସ ପାଇନି, ମୋର ଆଜି 62-63 ବର୍ଷ ହେଇଗଲା, ଇନ୍ଦିରାବାସ ପାଇନି 63 ବର୍ଷ ହେଲାଣି ଆପଣ। ଆଚ୍ଛା ଆପଣ କେତେ ବର୍ଷ ଠାରୁ ଆବେଦନ କଲେଣି କି ଇନ୍ଦିରାବାସ ମତେ ଗୋଟେ? ଆଗରୁ ମୁଁ 10-15 ବର୍ଷ ହେଲା ମୁଁ ଦରଖାସ୍ତ ଦେଇଥିଲି ବିଡ଼ିଓ କଚର, ହବ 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 କହିକି ଏପର୍ଯ୍ୟନ୍ତ ହେଇନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। କଞ୍ଚା ଘର ଆପଣ ଦେଖନ୍ତୁ ବି, ଦେଖନ୍ତୁ ଛିଟାଗଡ଼ା ଘର, ହଁ ଏଇ ଯା ଦେଖନ୍ତୁ, ଆଉ କାନ୍ଥ ଫାନ୍ଥ ନାହିଁ। 15 ବର୍ଷ ହେଲା ଆପଣଙ୍କର ସିରିଏଲ ହେଇପାରୁନି, ତାମାନେ ଆପଣ ପାଇବା ପାଇଁ ଯୋଗ୍ୟ ନୁହଁ? ମୁଁ ତ ମୁଁ ଆମ ଛୁଆ ପିଲା ବା ସେଇ ଯେ ଛୁଆ କଥା କହିଲେ, ସେ ଛୁଆ ବି ତାଙ୍କର ଘର ନାହିଁ, ତାମାନେ ଆପଣ ଘର ପାଇବା ପାଇଁ ଯୋଗ୍ୟ ନୁହଁ, ହୁଏତ ଆପଣଙ୍କର ଆଉ କୋଉଠି କୋଠା ଘର ଥିବ? ନା ନା ସାର୍, ଦେଖନ୍ତୁ ଆମର ଜମି ଜାଗା କିଛି ନାହିଁ, କେବଳ ଏଇ ଝିଅ ଟିକା କହ, ଏଇ ଘର ଏତିକ ଘର ଦଉଛନ୍ତି ପକ୍କା ଘର, କାହାକୁ ଦଉଛନ୍ତି ତାହେଲେ? ଆପଣଙ୍କର ଯଦି ଘର ନାହିଁ ଝିଅ ନାହିଁ ନା ନା, ସବୁ ଏଇ ହରିଜନ ବି ପାଉଛନ୍ତି, ସରିଜନ ବି ପାଉଛନ୍ତି, ସିରିଏଲ ଘର ହେଇଛି, ଯାହାର ସିରିଏଲ ଆସିଲା ସେମିତି କରି ହେଇଗଲା, 15 ବର୍ଷ ହେଲା ସିରିଏଲ ନା, ଥାନ୍ତେ ଛାତ ଉପରେ ଚଢ଼ିକି ବସିଥାନ୍ତେ, ଆଉ କିସ କରିବୁ? ବନ୍ୟା ଆସିଗଲା, ନୟାବାଲି ଅଞ୍ଚଳରେ ଯେଉଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆପଣ ଦେଖନ୍ତୁ, ସେମାନେ କହୁଛନ୍ତି ଦୀର୍ଘ 15 ବର୍ଷ ହେଇଗଲା, ସେ ମୌସୁମୀଙ୍କର 65 ବର୍ଷ ହେଲାଣି, କିନ୍ତୁ ଘର ଖଣ୍ଡେ ସେମାନେ ପାଇପାରୁନାହାନ୍ତି। ଯାହାର ଯେତେବେଳେ ବିଷ୍ଣୁପୁରର ନଦୀବନ୍ଧ ଭାଙ୍ଗିଲା, ସେ ନଦୀବନ୍ଧର ପାଣି ଯେତେବେଳେ ଗାଁ ଭିତରକୁ ଆସିଲା, ବର୍ତ୍ତମାନ ଗାଁ ଉବୁଟୁବୁ, ଲୋକମାନେ ବି ଉବୁଟୁବୁ, ଆପଣ ଦେଖୁଛନ୍ତି ଛୁଆଠାରୁ ବୁଢ଼ା କୁନି ପିଲା ମଧ୍ୟ ସମସ୍ତେ ଏ ଗାଁର ପାଣି ଭିତରେ ବର୍ତ୍ତମାନ ଭାସୁଛନ୍ତି ସେମାନେ। ଆଚ୍ଛା ଆଚ୍ଛା ଭାଉଜ, ଯେଉଁ ଗାଈକୁ କେତେବେଳେ ପାଣି ଆସିଲା, ଆଉ ରନ୍ଧା ବଢ଼ା ଖିଆ ପିଆ କ'ଣ ସବୁ କଲେ ନା? ନା କରିନାହାନ୍ତି, ଆମେ କରିନୁ, 3:30 ବେଳେ ରାତି, ନା ଆମେ ଶୋଇଥିଲେ ନା, ଏଇଠୁ ହଁ ପାଣି ଯାଇକି ଏତେ ପାଣିରେ ଯାଇକି ସେ ଝୁମୁରି କଳରୁ ସେଠି ସ୍କୁଲ ପାଖରେ ହଁ ଦେଇଛନ୍ତି ଯେ କମଙ୍କ ପାଣି ଦେଲେ ଜଣିକ ଇଏର ଲୁଟାର ନହେଲେ ଘଟି ଘଟିର ଏଗୁଡ଼ାକ ରଖିନେ
ना हे परिवन तापर अमर पुनी जाई डबल आन एते एते जळर पसी की दे पानी रो पसी की पानी अंत जंदी निजर जीवन बचे पई जहां पानी पाउचंती से माने पुजंती आगे भाजो कोन किमिति समस्या रोई जंदी आपण माने किमिति देखु जंदी पानी पानी उड़ी जाई छाओ केते बेले बुडीला सही रात सार अछंती गार के किति गौरवती महिला अछंती थीबे किमिति से माने चिकित्सा कोन किमिति करा होची आशा सेमती फुआ जानी गाड पानी तो चाडी आड़ बुडी जाओ खराब घर चारिपटे उच्च स्थान विष्णुपुर पंचायत केवल रसलपुर गोटे मात्र एकमात्र बात्यास्थल यापर्तंत्र विष्णुपुर पंचायत नयाबल जो इश्यू करपर्तंत सर हो पाला ना तेणु से कथा तो आम कहींपाला ना कही पार्बुन जेहतु आम जो हरजन साई एटि प्राय 100% रु 75% हरजन बुझे बुझे तेणु ये जिनसटा को आमको सुरक्षा कौन से बात्यास्थल आमपाईना रसलपुर गोटे पंचायत रसलपुर होती विष्णुपुर होती तेणु बर्तमान जे पानी रो समस्या होती बर्तमान दुई चंद्र आकर नदी बंध भांगी ए समस्या नहीं कि आम से बाट को आश्रयस्थल को जापरबूनि कहीं छोटे छोटे पिला अच्छा आम चाहे जापर सरकार बुझा दरकार घर लोक पिला निश्चित निश्चित काले संध्या सतटा बेला जो ओल्ड ट्रेन आसिक आमको कही आपण मैंने बात्यास्थल को जातु उच्च स्थान को जातु सामानकर तो कहवा कथा कही चलें लोडेटे तेणु सेमती जेटे लोक हजार लोक बासस्थान रहा कथा से दु हजार लोक अढ़ हजार लोक जब बेसिका जो हो जाती बाकी लोक कौन करेंगे से आम पे धरिक घर पाखे जमी रहा कथा कष्ट तो रही तो जीवन हाथ में लड़ी करुच मरवा तो मरवा आ कौन अच्छे खियापिया एपर्तंत सर किसी करना आम छोट पानेपर्त किसी कौन खाई घर तो रोसे करने पा टे ना का सन्या चार्टा पांचटा समय पा आसला जहाँ पा पा भरी किसी आवश्यकता ना सर जहाँ हम आम ये पा फाणी पहरिक औषध पत्र आवा ना तो किसी आमको औषध पत्र कहते लोकों पाखे पहुंचे लोक समस्या रही है जिते बड़ मान आम सरकार से सब परिचा नंबर एक नंबर वन तो यह सब क्या कहते आपड़ कौन कहीं सरकार बाबू आसीना खाली कहीदे पलिगले हकीकत ही आम से सत ही कथ कहे आम हूँ शुण आम हूँ बोलब जिला लोक दुई टा रोजगार कै जमी प्रतिपोषण कर पर आम पाखर चाकरी ना कि कौन चाषवास ना आम जहाँ रोजगार पर परिभाषण करूँ तेणु ये समस्या जो दुर्घटना आम पाई घटी सेमती भूक शोष जहाँ जमी घर मुड़ी चुड़ी अच्छे सेम खाई बचा कौन करवा कौन करवा कह नयाबाली गाँव रोक मान चित्र लोक मैंने सीधा सड़क कहते जे से पाखक केवल ओड्राफ टीम गोटे आसिक गत काली कही जाइए उच्च स्थान को पलातु कथा हूँ जो लोक मान कला जीवाई बात्या आश्रयस्थल को जो बात्या आश्रयस्थल होठार जदिव 500,000 लोक व्यवस्था अच्छी जी 5,000 लोक से पलि से रे केमी ए गला प्रथम कथा द्वितीय कथा हूँ लोक मानी कौन सी प्रकार रंधा खाद्य शुखिला खाद्य जोगा दिए ना दुई नंबर तीन नंबर हूँ पानी जल समस्या कुनी कुनी छुआ ठार आरंभ कर बुढ़ा बुढ़ी समस्त बर्तन मानने से भोक उपवास शोषे रही ये कथा जी प्रशासनिक अधिकारी मैंने देखु थे जी कौन आम लोक पहुँचु लोकों दुर्दशार सामने साथ दौ तो निश्चित भाव देखु नयाबल जो लोक मैंने हाहाकार रही अपेक्षा कर प्रशासन को तुरंत आसिक पहुँचब और सरकार जो बास्तव कथ को ठीक से बास्तवर रूप देव नयाबल कैमेरा पर्सन ज्ञानरंजन दास सहित प्रकाश महंती अर्गस न्यूज़।